କେବଳ ରାଜ୍ୟ ନୁହେଁ, ଦେଶର କୋର୍ଟଗୁଡ଼ିକୁ ହୋକ୍ସ ମେଲ୍ ଯାଇଛି। ଏହାକୁ ନେଇ ଆତଙ୍କିତ ହେବାର ନାହିଁ, କିନ୍ତୁ କିଏ ଏମିତି କରିଛି ତାକୁ ଧରିବା ପାଇଁ ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏବେ ପୁଣି ଥରେ କୋର୍ଟଗୁଡ଼ିକ ସ୍ୱାଭାବିକ ହେବାକୁ ଯାଉଛି। ସିଏ ଆଜି ଭାରତବର୍ଷର କିଛି ନିର୍ଦ୍ଦିଷ୍ଟ ବିଭିନ୍ନ କୋର୍ଟକୁ ଯେଉଁ ଇମେଲ୍ ଜରିଆରେ ଧମକ ଆସିଥିଲା, ସେଟା ଏକ ଅତ୍ୟନ୍ତ ମିଥ୍ୟା ଏବଂ ହୋକ୍ସ ମେଲ୍ ବୋଲି ସେ କଥା ସ୍ପଷ୍ଟ ଅଛି। ଏବଂ ସେ ବାବଦରେ ବି ଆମର ଯେଉଁ ଯେଉଁ ତିନୋଟି କୋର୍ଟକୁ, ଡିଷ୍ଟ୍ରିକ୍ଟ କୋର୍ଟକୁ ଆସିଥିଲା, ପ୍ରଥମ କରି ଧମକ ଆସିଥିଲା, ସେ ଦୃଷ୍ଟିକୋଣରୁ ସେଇ ଜାଗା ଗୁଡ଼ିକରେ ଏବଂ ହାଇକୋର୍ଟରେ ବି ତାକୁ ସମ୍ପୂର୍ଣ୍ଣ ରୂପେ ତର୍ଜମା କରିକି ସେ କେମିତି କ'ଣ ଅଛି ସେ କଥାକୁ ସମୀକ୍ଷା କରାଯାଉ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ ବାବଦରେ ଏକ ତଦନ୍ତ ନିର୍ଦ୍ଦେଶ ଦେଇସାରିଛନ୍ତି। ଏବଂ ତଦନୁଯାୟୀ ବମ୍ ସ୍କ୍ୱାଡ୍ଠୁ ଆରମ୍ଭ କରିକି ପୋଲିସ ଡିଜିଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରୋଆକ୍ଟିଭଲି ସେ କାମ ଗୁଡ଼ିକ ଯାଇକି ସେ ଅଞ୍ଚଳ ଗୁଡ଼ିକ ତନଖି କରିସାରିଛନ୍ତି। ଏପର୍ଯ୍ୟନ୍ତ ସେଭଳିଆ କୌଣସି କଥା ନାହିଁ। ଯେଉଁ ବିଭିନ୍ନ ପ୍ରକାର ବୋମା ରଖାଯାଇଛି, ଏ କରିଛି, ସେ କରିଛି, ଯେଉଁ କଥା କୁହାଯାଇଥିଲା, ସେ ସମସ୍ତ କଥା ଗୁଡ଼ିକ ଠିକ୍ ନୁହେଁ। ତେଣୁକରି ଲୋକେ କୌଣସି ମତେ ଏଥିରେ ଆତଙ୍କିତ ହେବାର କୌଣସି କାରଣ ନାହିଁ ଏବଂ କୋର୍ଟର ଯେଉଁ ଦୈନନ୍ଦିନ କାମ ଯେମିତି ଆରମ୍ଭ ହେବା କଥା, ସେଭଳିଆ ଆରମ୍ଭ ହେବାର ପ୍ରକ୍ରିୟାକୁ ବି ଗଲାଣି। ହଁ, ସେଠି ଅଲରେଡ଼ି ସେମାନେ ପୁରା ପ୍ରିମାଇସେସ୍କୁ ତାକୁ ଚେକ୍ ଚାକ୍ ଯାହା କରିବା କଥା କରିସାରିଛନ୍ତି। ସେଥିରେ କୌଣସି ସେଭଳିଆ କଥା ନାହିଁ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି, ସେଥିରେ ଏଭଳି ହୋକ୍ସ ମେଲ୍ କରୁଥିବା ବ୍ୟକ୍ତି ଯିଏ ବି ହେଉନା କାହିଁକି, ତାଙ୍କୁ ନିଶ୍ଚିତ ଭାବରେ ଆଇଡେଣ୍ଟିଫାଇ କରାଯିବ ଏବଂ ଯାହା ବିଧିବଦ୍ଧ ବ୍ୟବସ୍ଥା କରାଯିବା କଥା ଆଇନ ଦୃଷ୍ଟିରୁ, ତାକୁ ନିଶ୍ଚିତ ଭାବରେ କରାଯିବ, ନିଶ୍ଚିତ ଭାବରେ। ଭୁବନେଶ୍ୱରରୁ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ୟୁବା ସମୟ।